ପରିଶେଷରେ ରାହତ ଦେଇଛନ୍ତି ବାଇଡେନ୍। ଏ ରାହତ ଇରାନ ପାଇଁ କେତେ ଯେ ମୂଲ୍ୟବାନ ସେ କଥା ଇରାନ ପ୍ରଶାସନ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିପାରୁଥିବ। କିଛିଦିନ ତଳେ ଇରାନକୁ ଦୋଷୀ କରି ଯେଉଁଭଳି ଭାବରେ ଆମେରିକା ସୈନ୍ୟ ଏବଂ ଖାସ କରି ଆମେରିକାର ମିସାଇଲ ଡିଫେନ୍ସ ସିଷ୍ଟମ ପେଟ୍ରିଅଟ ଇରାନର ସୀମାରେ ନିୟୋଜିତ ହୋଇ ରହିଥିଲା, ଆଶଙ୍କା ଗୁଡ଼ାଉଥିଲା ଇରାନକୁ। କାରଣ ଯେକୌଣସି ମୁହୂର୍ତ୍ତରେ ଇରାନକୁ ଉଡ଼େଇ ଦେବାର ଏକ ରକମ ବିପଦର ଆଶଙ୍କା କରିଚାଲିଥିଲା ଇରାନ। ଘଟଣା ଆରମ୍ଭ ହୋଇଥିଲା ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ। ପରମାଣୁ ଚୁକ୍ତିଦୂତ ଡୋନାଲ୍ଡ ଟ୍ରମ୍ପ ଓହରି ଯାଇଥିଲେ, ତା ସତ୍ତ୍ୱେ ଇରାନ ଉପରେ ଲଗାଇ ଦେଇଥିଲେ ଅନେକ ପ୍ରତିବନ୍ଧକ। ଗୋଟିଏ ପଟେ ଇସ୍ରାଏଲକୁ ସମର୍ଥନ କରି ସାଉଦି ଆରବ, କତାର, ବାହାରିନ ଏବଂ ୟୁଏଇକୁ ଇସ୍ରାଏଲ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପରିଶ୍ରମ କରିଥିବା ବେଳେ ଇରାନକୁ କିନ୍ତୁ ନଜରଅନ୍ଦାଜ କରି ଇରାନ ଉପରେ ଏତେ ମାତ୍ରାରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ ଯେ ନା ଇରାନ ଆଗକୁ ଯାଇପାରୁଥିଲା ନା ପଛକୁ ଫେରିପାରୁଥିଲା। ବାଇଡେନଙ୍କ ଅମଳରେ କିନ୍ତୁ ଇରାନ ପ୍ରତି କୋହଳ ମନୋବୃତ୍ତିର ଏକ ପରିଚୟ ଏବେ ଦେଖିବାକୁ ମିଳିଛି। ଏଥିପୂର୍ବରୁ ଅବଶ୍ୟ ବାଇଡେନଙ୍କର ନିର୍ବାଚନୀ ପୂର୍ବର ଭାବନାକୁ ଦେଖିଲେ ଇରାନ ଉପରେ ବାଇଡେନଙ୍କର ଶୁଭଦୃଷ୍ଟି ରହିଛି ବୋଲି ବୁଝାପଡ଼ୁଥିଲା। କିନ୍ତୁ ଇରାନ ଚୀନ ସହ ମିଶି ଆମେରିକାକୁ ଯେଉଁଭଳି ଭାବରେ ନାଲିଆଖି ଦେଖାଇଥିଲା, ଏହି ହିସାବରେ ବାଇଡେନ ଏବେ ଶକ୍ତ ତ ଥିଲେ, କିନ୍ତୁ କିଛି ଦିନ ପରେ ଇରାନକୁ ସାମାନ୍ୟ ଆଶ୍ୱସ୍ତ କରିଛନ୍ତି ନିଜ ନିଷ୍ପତ୍ତିରେ ବାଇଡେନ। ଏବଂ ଖାସ୍ କରି ଇରାନ ସୀମାରୁ ପେଟ୍ରିଅଟ ଭଳି ଖତରନାକ ମିସାଇଲ ଡିଫେନ୍ସ ସିଷ୍ଟମକୁ ହଟେଇବାର ନିଷ୍ପତ୍ତି ଦେଇଛନ୍ତି। ଏବଂ ଏହି ହଟେଇବାର ନିଷ୍ପତ୍ତି ଶୁଣିଲା ପରେ ଏକ ଦୀର୍ଘଶ୍ୱାସ ଛାଡ଼ିଛି ଇରାନ। ଅପାତତଃ କିଛି ସମୟ ପାଇଁ ଇରାନ ଉପରୁ ବିପଦ ହଟିଛି ବୋଲି କୁହାଯାଉଛି। କାରଣ ଯେବେଠୁ ଇରାକରେ ଥିବା ଆମେରିକାର ଦୂତାବାସ ଉପରେ ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା ରକେଟ୍ ଲଞ୍ଚର ମାଡ଼ ହୋଇଥିଲା, ସେବେଠୁ ଆମେରିକା କ୍ରୋଧରେ ଫାଟି ପଡ଼ିଥିଲା। ଏବଂ ଏଭଳି ଭାବରେ ଇରାନ ସମର୍ଥିତ ମିଲିସିଆଙ୍କ ଉପରେ ମାଡ଼ କରିଥିଲା, ଏମିତି ବୋମା ବର୍ଷଣ କରିଥିଲା କି ସିରିଆ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା। ଏବେ କିନ୍ତୁ ବାଇଡେନ ନିଷ୍ପତ୍ତି ନେଇଛନ୍ତି କି ଇରାନ ସୀମାରୁ ହଟିବ ପେଟ୍ରିଅଟ ବା ମିସାଇଲ ଡିଫେନ୍ସ ସିଷ୍ଟମ, ତା ସହ ଏଠାରେ ଜଗିଥିବା ଆମେରିକା ସୈନ୍ୟମାନଙ୍କୁ ମଧ୍ୟ ଅପସାରିତ କରି ଅନ୍ୟ ଜାଗାରେ ନିୟୋଜିତ କରାଯିବ। ଏବଂ ସବୁଠୁ ବଡ଼ କଥା, ଇତିମଧ୍ୟରେ ତିନୋଟି ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟରୁ ଗୋଟିଏ ପ୍ରତ୍ୟାହାର କରି ନିଆଯାଇଛି। ଏହି ପେଟ୍ରିଅଟ ସିଷ୍ଟମକୁ ପ୍ରତ୍ୟାହାର କରି ନିଆଯିବା ପରେ ଇରାନ ଅପାତତଃ ଶାନ୍ତିରେ ନିଶ୍ୱାସ ମାରିଛି। ତେଣୁ ପାରସ ଖାଡ଼ିରୁ ସୈନ୍ୟ ତାକତକୁ ମଧ୍ୟ ଏବେ ଆମେରିକା ଅପସାରଣ କରିବ ଏବଂ ଏହାକୁ ନେଇ ସାଉଦି ଆରବର ସୀମାରେ ନିୟୋଜିତ କରିବ ବୋଲି ଖବର ମିଳିଛି। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକା ନିଜର ସୈନ୍ୟ ଏବଂ ଏହି ମିସାଇଲ ଡିଫେନ୍ସ ସିଷ୍ଟମକୁ ପ୍ରାୟତଃ ବିଭିନ୍ନ ଜାଗାରେ ନିୟୋଜିତ କରି ରଖିଛି, ଯେମିତିକି ସମ୍ପୂର୍ଣ୍ଣ ଆମେରିକାର ସୀମାରେ, ଜର୍ମାନୀ, ଗ୍ରୀସ, ନେଦରଲ୍ୟାଣ୍ଡ, ଜାପାନ, ସାଉଦି ଆରବ, କୁଏତ, କୋରିଆ, ସ୍ୱିଡେନ ଏବଂ ତାଇୱାନ ସୀମାରେ ଏହି ପେଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମକୁ ଆମେରିକା ନିୟୋଜିତ କରି ରଖିଛି। ବନ୍ଧୁ ରାଷ୍ଟ୍ରକୁ ସୁରକ୍ଷା ଦେବା ପାଇଁ ଏହା ଏକ ଦମଦାର ଅଭିଯାନ। ପେଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମ ସାରା ବିଶ୍ୱରେ ଜଣାଶୁଣା, ଏହାର ଘାତକ ପ୍ରହାର ଯେକୌଣସି ମୁହୂର୍ତ୍ତରେ କ୍ରୁଜ ମିସାଇଲ, ବାଲିଷ୍ଟିକ ମିସାଇଲ ବା ଅନ୍ୟ କୌଣସି ଫାଇଟର ଜେଟ୍କୁ ଉଡ଼ାଇ ଦେବାରେ ସକ୍ଷମ। ଏଭଳି ଏକ ଘାତକ ମିସାଇଲ ଡିଫେନ୍ସ ସିଷ୍ଟମକୁ ଇରାନରୁ ପ୍ରତ୍ୟାହାର କରା ନିଆଯିବା, ତିନୋଟିରୁ ଗୋଟିଏ ପ୍ରତ୍ୟାହାର କଲାପରେ ଏମିତି ବି ପେଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମକୁ ଆଗରୁ ଆମେରିକା ବହୁ ଜାଗାରେ ପ୍ରୟୋଗ କରିଆସିଛି। ଏହାର ଘାତକ ବାଡ଼ରେ ଯେକୌଣସି ଶତ୍ରୁପକ୍ଷ ଥରହର ହୋଇଯିବା ସୁନିଶ୍ଚିତ। ରଷିଆର S-400 ମିସାଇଲ ଡିଫେନ୍ସ ସିଷ୍ଟମ ଭଳି ଆମେରିକାର ପେଟ୍ରିଅଟ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ କାର୍ଯ୍ୟ କରିଥାଏ, ବରଂ କ୍ଷମତା ସମ୍ପନ୍ନ ଭାବରେ ଏହା ଶତ୍ରୁପକ୍ଷ ସାବଧାନ କରିଦେବା ପାଇଁ ଯଥେଷ୍ଟ। ଏବଂ କିଛିଦିନ ଏବେ ସାଉଦି ଆରବ ମଧ୍ୟ ଚୀନ ଜାଲରେ ପଡ଼ିଥିବା ନେଇ ଆମେରିକା ଏବେ ଚିନ୍ତା କରୁଛି କି ସାଉଦି ଆରବ ପାଇଁ କ'ଣ ବ୍ୟବସ୍ଥା କରାଯିବ। କିନ୍ତୁ ପେଣ୍ଟାଗନର ସୂତ୍ରରୁ ଜଣାପଡ଼ିଛି କି ଏବେ ଆମେରିକା ନିଜର ସମସ୍ତ ଅସ୍ତ୍ରଶସ୍ତ୍ରର ଶକ୍ତି ଏବଂ ସୈନ୍ୟ ସାମନ୍ତକୁ ଚୀନ ଏବଂ ରୁଷ ବିରୁଦ୍ଧରେ ପ୍ରୟୋଗ କରିବ। ପେଣ୍ଟାଗନର ଏକ ସମର୍ଥିତ ସୂତ୍ରରୁ ମଧ୍ୟ ଏହା ବି ଜଣାପଡ଼ିଛି କି ଏବେ ରୁଷ ଏବଂ ଚୀନ ଉଭୟକୁ ସମାନ ଦୃଷ୍ଟିରେ ଆମେରିକା ଦେଖିବା ଆରମ୍ଭ କରିଛି। ଉଭୟଙ୍କର ପ୍ରଭାବକୁ କମ୍ କରିବା ପାଇଁ ଆମେରିକା ଏବେ ନୂଆ ଯୋଜନା ବନାଇଛି ଏବଂ ଏଇଥିପାଇଁ ଇରାନରେ ନିୟୋଜିତ ହୋଇଥିବା ମିସାଇଲ ଡିଫେନ୍ସ ସିଷ୍ଟମ ଏବଂ ସୈନ୍ୟ ସାମନ୍ତକୁ ପ୍ରତ୍ୟାହାର କରିନେଇ
ଚୀନ ଏବଂ ରୁଷର ବିପକ୍ଷରେ କିଭଳି ବିନିଯୋଗ କରାଯିବ ଏନେଇ ମଧ୍ୟ ପେଣ୍ଟାଗନରେ ଏକ ବିରାଟ ବିଚାର ବିମର୍ଶ ଚାଲିଛି। ତେବେ ଏହି ପ୍ରତିକ୍ରିୟା କାରଣରୁ ହିଁ ଇରାନ ଏବେ ଶାନ୍ତିରେ ନିଶ୍ୱାସ ମାରୁଛି ଏବଂ ଚିନ୍ତା କରିଛି କି କେତେ ଶୀଘ୍ର ପାରସ୍ ଖାଡ଼ିରୁ ଆମେରିକାର ସୈନ୍ୟ ସାମନ୍ତ ଏବଂ ମିସାଇଲ ଡିଫେନ୍ସ ସିଷ୍ଟମ ଅପସାରିତ ହେବ। ଏବଂ ସବୁଠୁ ବଡ଼ କଥା, ଏବେ ଆମେରିକା ସିଧାସଳଖ ରୁଷ ଏବଂ ଚୀନକୁ ଚ୍ୟାଲେଞ୍ଜ କରିବା ମଧ୍ୟ ଆରମ୍ଭ କରିଦେଲାଣି। ଖାସ୍ କରି ଜାପାନ ତାଇୱାନ ମାମଲାରେ ଏବେ ଆମେରିକା ହସ୍ତକ୍ଷେପ କରିବା ଆରମ୍ଭ କରିଛି। ଏହି ଦୃଷ୍ଟିକୋଣରୁ ଚୀନ ଏବଂ ରୁଷକୁ ଗୋଟିଏ ଥରରେ କାଉଣ୍ଟର କରିବା ପାଇଁ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ଇରାନର ଗଳାରୁଦ୍ଧ ଅବସ୍ଥାରୁ ସାମାନ୍ୟ ନିଶ୍ୱାସ ନେବାରେ ସାହାଯ୍ୟ କରିଛି। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।